किए नवीन पट्टनायक मुख्यमंत्री कौटा मुख्यमंत्री आसुଛି ସେଇ ଅଫିସର ପରା कौ ऑफिस ସେଇଆଡ଼େ कौआड़े कहूनु ପିପିଲି पिपिल ऑफिस ହଁ पिपिल ऑफिस मुख्यमंत्री ହଁ आउ ओडिशार ଓଡ଼ିଶାର ଆମର ଋତୁ ଭାଇନା କାଳିଆ ଭାଇନା लिट्टुएना कालियाना ହଁ आउ आम सरपंच किए ସରପଞ୍ଚ କିଏ ହେଇଥିବ ମୁଁ ସେ କଥା କହିପାରିବିନି ମୁଁ ଜାଣିନି କେମିତି କହିବି सरपंच बा कालियाना ଆରେ କାଳିଆ ଭାଇନା ଶୁଣ ସେଥିରେ ଅଛି ଲିଟୁ ଭାଇନାରେ କାଳିଆ ଭାଇନା ମୁଁ ଦେଖୁଛି हाँ ସରପଞ୍ଚ ହେଇଛି କି ତା ଝିଅର ଅଛି ମୁଁ କେମିତି ଜାଣିଲି ताले मुख्यमंत्री नवीन पट्टनायक ନବୀନ ପଟ୍ଟନାୟକ। हाँ ता विषय कौन कहलु मुख्यमंत्री विषय माने कौन सी कौन करूछ कौन सी ମୁଁ ସେ କଥା କହିପାରିବିନି ମୁଁ ଜାଣିନି। तू जानि मैंने कहते तो नमस्कार है कौन कहतुनु କାଲି ଯୋଉଠି तू कहूनु एठी कहूनु ଆରେ ଯୋଉଠି ଦେଖୁଛି ନମସ୍କାର ହେଇଯାଉଛି तो जोट देखुछि नमस्कार ଆଉ होछि ଯୋଉଠି ଦେଖୁଛି ନମସ୍କାର ଆରେ ଟିଭିରେ ମୁଁ ଟିଭି ଦେଖୁଛି ନାନୀ ନମସ୍କାର नवीन पट्टनायक ଆଉ टीवी देख ଯୋଉଠି ଦେଖେ ଯୋଉଠି ଦେଖେ ନମସ୍କାର କାଇଁ ମିଛ କହିବି हाँ नवीन पट्टनायक नमस्कार होछि जोट देखले ଯୋଉଠି ଦେଖୁ ଆଉ ଆଉ ତ କିଏ ଅଧା ଆଉ କିଏ ତ ଗୋଟେ ଆଉ କିଏ ଗୋଟେ मारुति ବରଣରେ ବି କୋଉଠି ଗୋଟେ ଜମିରେ କାମ କରିଥିଲା हाँ हाँ କିଏ ଦେଖିଲେ କହୁଛି କିଏ ଦେଖିଲେ କହୁଛି ଆଇ ଏ ନାନୀ नमस्कार के नवीन पट्टनायक होछि नमस्कार ସଦାବେଳେ ଯୋଉଠି ଦେଖିଲେ ସେ କହିବ। आउ आउ